ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁଆଁସେମିରେ ଗୋଟେ ତରକାରୀ ତିଆରି କରିବି। ଗୁଆଁସେମିଟା ସମସ୍ତଙ୍କୁ ପସନ୍ଦ ଆସିନଥାଏ। ଆପଣମାନେ ଏହି ଷ୍ଟାଇଲରେ ଗୁଆଁସେମିକି ବନେଇକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତିଆରି କରିବା ବହୁତ ସହଜ, ବହୁତ କମ୍ ଇନଗ୍ରେଡିଏଣ୍ଟସରେ ତିଆରି ହୋଇଥାଏ ଓ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଠି ମୁଁ 300 ଗ୍ରାମ ଗୁଆଁର ନେଇଛି, ତାକୁ ଭଲ ଭାବରେ ଧୋଇ ଏମିତି 2 ଖଣ୍ଡ କରି କାଟି ନେଇଛି। 2ଟି ଟମାଟୋକୁ କାଟି ନେଇଛି, ଗୋଟେ ବଡ଼ ପିଆଜ, କିଛି ରସୁଣ କୋଳା, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା ଓ ବାଦାମକୁ ମୁଁ ଏଠି ଭାଜିକି ତା ଚୋପା ଛଡ଼େଇ ନେଇଛି। ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1/2 ଚାମଚ, 1/2 ଚାମଚ ସୋରିଷ, 1/2 ଚାମଚ ଜିରା ଓ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଫାଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏଥିରେ ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଓ ବାଦାମର ପେଷ୍ଟ ତିଆରି କରିବା। ବେଶୀ ଚିକ୍କଣ କରି ବାଟିବାନି, ଟିକେ ଦରଦରା କରି ବାଟିବା। ଦେଖନ୍ତୁ ମୁଁ ତା'ର ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ପାଣି ଦେବା ଓ ଗୁଆସେମିକୁ ଆମେ 5 ମିନିଟ୍ ଷ୍ଟିମ୍ କରିନେବା କଭର୍ କରିକି। ଦେଖନ୍ତୁ 5 ମିନିଟ୍ ହୋଇଗଲାଣି, ଗୁଆସେମିଟା ସିଝିଗଲାଣି, ପାଣି ବି ଶୁଖିଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ କଡ଼େଇ ବସେଇବା, ସେଥିରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲଟା ଗରମ ହୋଇଗଲାଣି, ଏବେ ଆମେ ସୋରିଷ ପକେଇବା, ରଖିଥିବା ଜିରା ପକେଇବା। ଏବେ ଆମେ ସୋରିଷ ଜିରାକୁ ଫୁଟିବା ପାଇଁ ଦେବା। ଏବେ ଏଥିରେ ଆମେ କଟା ଟମାଟୋ ପକେଇବା, ଭାଜି ନେବା ଟିକେ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବା ଟମାଟୋ ଯେମିତି ସିଝିଯିବ। ଦେଖନ୍ତୁ ଟମାଟୋଟା ସିଝିଗଲାଣି। ଏବେ ଏଥିରେ ଆମେ ରଖିଥିବା ପେଷ୍ଟ ପକେଇବା। ଏଇ ବାଦାମକୁ ବେଶୀ ଚିକ୍କଣ କରି ବାଟିବେନି, ନହେଲେ ତରକାରୀଟା ଭଲ ଲାଗିବନି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା ମସଲାକୁ। ଏଇ ଗୁଆଁସେମି ତରକାରୀରେ ବେଶୀ ଜିନିଷ ଲାଗେନି, ଖାଲି ବାଦାମରେ ଆପଣମାନେ ଏଇଟା କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ହେଲେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ 4ରୁ 5 ମିନିଟ୍ ଆମେ ବାଦାମକୁ କଷିବା। ଦେଖନ୍ତୁ ମସଲାଟା ହେଇ ଆସିଲାଣି, ମସଲାରୁ ତେଲଟା ଛାଡ଼ି ଆସିଲାଣି। ଏବେ ମସଲାଟା ହେଇଗଲାଣି, ଏବେ ଏଥିରେ ଆମେ ସିଝେଇକି ରଖିଥିବା ଗୁଆଁସେମି ପକେଇବା, ଗୋଳେଇ ନେବା। ଏଇଟା ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହୋଇଥାଏ, ବେଶୀ ଟାଇମ୍ ଲାଗେନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ କଷିବା ଏମିତି, ଯେମିତି ମସଲା ଗୁଆସାମି ସହିତ ମିଶିଯିବ। ଏବେ ଏଥିରେ ଆମେ ଅଳ୍ପ ପାଣି ମିଶେଇବା, ମୁଁ ଏଠି 1/2 କପ୍ ପାଣି ଦେଇଛି। ଏବେ ଗୋଳେଇ ନେବା।
ଏବେ ଆମେ କଭର୍ କରି ଆଉ 2 ରୁ 3 ମିନିଟ୍ କୁକ୍ କରିନେବା, ଯେମିତି ମସଲା ସହିତ ଗୁଆସେମିଟା ମିଶିଯିବ। ଦେଖନ୍ତୁ 2-3 ମିନିଟ୍ ହୋଇଗଲାଣି, ଗୁଆସେମିଟା ମସଲା ସହିତ ଭଲସେ ମିଶିଗଲାଣି। ଏବେ ଆମ ଗୁଆସେମି ତରକାରୀଟା ରେଡ଼ି ହୋଇଗଲା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ ବି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହିଲି, ଥ୍ୟାଙ୍କ ୟୁ।